ଦେଖନ୍ତୁ, ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ହେଉଛି ବଡ଼ ଜିନିଷ। ବ୍ରହ୍ମପୁର ନୁହଁ, ସାରା ଭାରତବର୍ଷରେ ITI ଶିକ୍ଷା ପ୍ରତି ଲୋକମାନେ ଏତେ ଆଗ୍ରହ ହେଉନଥିଲେ। ଆମେ ଚିନ୍ତା କଲୁ, ITI ହେଉଛି ଗୋଟେ ମାଧ୍ୟମ ଯାହାଦ୍ୱାରା କି ସରକାରଙ୍କ ମିଶନ ସ୍କିଲ୍ ଇଣ୍ଡିଆ ଆଉ ସ୍କିଲ୍ଡ ଇନ୍ ଓଡ଼ିଶା ସକ୍ସେସଫୁଲ୍ ହୋଇପାରିବ। ସରକାରଙ୍କ ମିଶନକୁ ସକ୍ସେସ୍ କରିବା ପାଇଁ ଆମେ ଗୋଟେ ମନ୍ତ୍ର ଧାରଣ କଲୁ। ସେଇ ମନ୍ତ୍ର ହେଉଛି ହାର୍ଟସ୍ ଅନ୍, ମାଇଣ୍ଡସ୍ ଅନ୍, ହ୍ୟାଣ୍ଡସ୍ ଅନ୍। ତା'ମାନେ ହାର୍ଟସ୍ ମାନେ ହୃଦୟ ଖୋଲା, ହୃଦୟ ଖୋଲା, ହାତ ଖୋଲା ଆଉ ବୁଦ୍ଧି ଖୋଲା। ଏଇ ତିନିଟା ପ୍ରିନ୍ସିପଲକୁ ନେଇକି ଆମେ କାମ କଲୁ। କାମଟି କରିବା ପାଇଁ ହେଲେ, ଗୋଟେ ସ୍କିଲ୍ଡ ହେବା ପାଇଁ ହେଲେ ହାତ ଖୋଲିବା ନିହାତି ଦରକାର। ବ୍ରହ୍ମପୁର ଭାଷାରେ ଯାହା କହନ୍ତି, ହାତ ଫିଟିଲା ବୋଲି କହନ୍ତି। ମାଇଣ୍ଡସ୍ ଅନ୍, ବୁଦ୍ଧି ନ ଲଗେଇଲେ କୌଣସି କାମ ହେବ ନାହିଁ। ତେଣୁ ଏଇଟା ସବୁଆଡ଼େ ଚାଲିଛି। ଆମେ ତୃତୀୟ ଜିନିଷଟି ଏଥିରେ ଯୋଗ ଦେଲୁ, ହାର୍ଟସ୍ ଅନ୍, ହୃଦୟ ଖୋଲିକି କାମ କରିବେ। ଯେଉଁ କାମ କରିବେ ସେଥିରେ ମନ ଲାଖିଯିବ, ହୃଦୟର ଦେଇକି କାମ କରିବେ। ତେଣୁକରି ଯେକୌଣସି ଜିନିଷ ପିଲାମାନେ କାମ କରୁଛନ୍ତି, ଟିଚରମାନେ କାମ କରୁଛନ୍ତି, ନିଜ ଘର ଭଳିଆ ହିଁ କାମ କରୁଛନ୍ତି। ଏଇ ଯେଉଁ ଜିନିଷଟା ପିଲାଙ୍କ ମାନେ ପ୍ରବୃତ୍ତି ଆରମ୍ଭ ହେଲା, ତାଙ୍କର ସ୍କିଲ୍ ଡେଭଲପମେଣ୍ଟରେ ସାହାଯ୍ୟ କଲା, ଆଉ ନିଜତ୍ୱ ବୋଲି ଯାହା କହନ୍ତି ବିଲଙ୍ଗିଙ୍ଗନେସ୍, ସେଇ ଜିନିଷଟା ପିଲାମାନଙ୍କର ବଢ଼ିଲା। ଯେତେବେଳେ ବିଲଙ୍ଗିଙ୍ଗନେସ୍ ବଢ଼ିଲା, ଆଉ ତାଙ୍କୁ କେହି ହେଲେ ଅଟକେଇ ପାରିବେ ନାହିଁ। ଆଜି ଭାରତର ନୁହଁ, ବହୁଦେଶୀୟ କମ୍ପାନୀମାନେ ମଧ୍ୟ ଲାଇନ୍ ଲଗେଇଛନ୍ତି ଆମ ବ୍ରହ୍ମପୁର ITIର ପିଲାମାନଙ୍କୁ ନେବା ପାଇଁ। ଏଇ ଯେଉଁ 7-8 ବର୍ଷ ଭିତରେ ଆମେ ମାନେ ଚେଷ୍ଟା କରିକରି ଆସିଥିଲୁ, ଏବେ ତା ରିଜଲ୍ଟ ବାହାରିଲା। ଭାରତରେ 12 ନମ୍ବର ଏବଂ ଓଡ଼ିଶାରେ ପ୍ରଥମ ITI ଭାବେ ଆମେ ଗଣା ହେଲୁ। 400 ସିଟ୍ ଆମର ଆଗରୁ ଥିଲା 10-8 ବର୍ଷ ତଳେ, ବର୍ତ୍ତମାନ ଆମ ସିଟ୍ ସଂଖ୍ୟା ହେଉଛି 3600, ଯାହାକି ଭାରତର ସବୁଠୁ ଅଧିକା ପିଲାଙ୍କୁ ବ୍ରହ୍ମପୁର ITI ଆଡ଼ମିସନ୍ କରୁଛି। ଝିଅ ପିଲା ବି ଗତ ବର୍ଷ ଆମେ 450 ଝିଅଙ୍କୁ ଜଏନ୍ କରାଇଛୁ, ଝିଅ ପିଲାଙ୍କ ସଂଖ୍ୟା ବି 20%। ଶିକ୍ଷକମାନେ ଏଇ ଯେଉଁ ତିନୋଟି ମନ୍ତ୍ର ଖାଲି ଷ୍ଟୁଡେଣ୍ଟଙ୍କ ପାଇଁ ନୁହଁ, ଟିଚରମାନଙ୍କ ପାଇଁ ବି। ଆପଣ ବର୍ତ୍ତମାନ ବି ଦେଖିପାରିବେ, ଟିଚରମାନେ ଆସିଛନ୍ତି। ବର୍ତ୍ତମାନ ତ 50% ଲକଡାଉନ୍ ଚାଲିଛି, ମ୍ୟାକ୍ସିମମ୍ ଲୋକ ଘରେ ବସି କାମ କରୁଛନ୍ତି। ଏ ପିଲାମାନେ ଦେଖନ୍ତୁ, କାହାକୁ କେହି କହିନାହାନ୍ତି, ନିଜ ଖୁସିରେ କାମ କରୁଛନ୍ତି, ନିଜ ଖୁସିରେ ଦିନ ରାତି ବସି କାମ କରୁଛନ୍ତି। ଏଇଟା ହେଉଛି ତାଙ୍କର ହାତ ଫିଟୁଛି, ତାଙ୍କ ମନ ଲାଖୁଛି ଏବଂ ହୃଦୟ ଦେଇ କାମ କରୁଛନ୍ତି। ତେଣୁ ଏଇ ମନ୍ତ୍ର ଦ୍ୱାରା ସବୁ ଜାଗାରେ ସକ୍ସେସ୍ ହେବ। ଆପଣଙ୍କର ITI ନୁହଁ, ଜୀବନର ସବୁ ସଂଘର୍ଷମୟ ପରିସ୍ଥିତି ହେଉ, ଜୀବନର ଯେକୌଣସି ପରିସ୍ଥିତି ହେଉ, ଏଇ ତିନୋଟି ମନ୍ତ୍ରକୁ ଯଦି ଆମେ ଆପଣେଇ ନେବା, ଆମର ସକ୍ସେସ୍ ଆମ ପାଖରେ ହିଁ ପଡ଼ିକି ରହିଛି।